ବିଲୁଆଟିଏ ଖାଦ୍ୟ ଖାଇସାରି ଯେତେବେଳେ ତା'ର ଗାତକୁ ଆସେ, ତା'ର ପେଟ ଗାତରେ ଲାଗିବାରୁ ତାକୁ ପଶିବାକୁ ଅସୁବିଧା ହୁଏ। ସେ ଭାବେ ଯେ ମୁଁ ଆଜି ନିଶ୍ଚିତ ଏ ଗାତକୁ ଖୋଳିଦେବି। କିନ୍ତୁ ସକାଳୁ ଯେତେବେଳେ ତା'ର ପେଟ ଖାଲି ହେଇଯାଇଥାଏ, ସେ ଖୁବ୍ ସହଜରେ ବାହାରିଯାଏ ଆଉ ତା'ର ପୂର୍ବ କଥା ମନେ ନଥାଏ। ଆମେ ଜନତା ମଧ୍ୟ ଠିକ୍ ସେମିତି ଆଜ୍ଞା। ପ୍ରତି ନିର୍ବାଚନରେ ଆମେ ଧୋକା ଖାଇ ଚାଲିଛୁ, କିନ୍ତୁ ନିର୍ବାଚନ ସମୟ ଆସିଲା ବେଳେ ଆମେ ଆମର ଆବଶ୍ୟକତା, ଆମର ଅଭାବ, ଆମର ନ୍ୟାଯ୍ୟ, ଆମର ଦାବି, ଆମର ଅଧିକାରକୁ ଭୁଲିଯାଉ। ସେତେବେଳେ ଆମର ଦରକାର ହୁଏ ମଦ, ମାଛ, ମାଂସର ଭୋଜି ଆଉ ଟଙ୍କାର ଲୋଭ। ଥରେ ନେତା ନିର୍ବାଚିତ ହେଇଗଲା ପରେ ଆମର ଆବଶ୍ୟକତା କଥା ମନେ ପଡ଼ିଯାଏ ଆଉ ସେତେବେଳେ ଆମେ ସେମାନଙ୍କ ପାଖରେ ଯାଇ ଚିତ୍କାର କରୁ, ଆମ ଅଞ୍ଚଳରେ ରାସ୍ତାଘାଟର ସୁବିଧା ନାହିଁ, ଡାକ୍ତରଖାନା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲ ନାହିଁ, ସ୍କୁଲରେ ଶିକ୍ଷକଙ୍କର ଅଭାବ ଆଉ ପାନୀୟ ଜଳସେଚନର ଅସୁବିଧା। କିନ୍ତୁ ସେତେବେଳେ ଧାଇଁ ଧାଇଁ ଆମ ଗୋଡ଼ରୁ ଚପଲ ଛିଡ଼ିଯାଏ ସିନା, ଆମ କଥାକୁ କେହି ଶୁଣନ୍ତି ନାହିଁ। ତେଣୁ ଠିକଣା ସମୟରେ ଠିକ୍ ଜବାବ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଅନୁରୋଧ।